ଦୀର୍ଘ 2 ବର୍ଷର ଆଶା ଆଜି ମୋର ପୂରଣ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପିହୁ ରେଡ଼ି ସ୍କେଟିଂ କ୍ଲାସ୍ କରିବା ପାଇଁ ପଳେଇଥିଲା। ଆଜି ପାଗ ବହୁତ ଭଲ ଥିଲା। ଘର କାମ ସାରି ମୁଁ ଟିକେ ମାର୍କେଟ ଆଡ଼େ ପଳେଇଥିଲି। ମାର୍କେଟରୁ ମୁଁ ମାଛ କିଣିବା ପାଇଁ ପଳେଇଥିଲି। ଆଜି ଖରାବେଳେ ମାଛ ତରକାରୀ ବନେଇବି ବୋଲି ଭାବିଥିଲି। ମାଛ ନେଇ ସେଠୁ ଫେରିଲା ବାଟରେ ମୋତେ ଆଜି ତାଳସଜ ମିଳିଯାଇଥିଲା। ତାଳସଜ ଆଣି ପାଣି ଭରି ମୁଁ ଘରକୁ ଫେରି ଆସିଲି। 2 ବର୍ଷ ପରେ ସାଙ୍ଗମାନେ, ମୁଁ ଆଜି ତାଳସଜ ଖାଉଛି। ବହୁତ ହି ଭଲ ଲାଗିଲା। ଆମ ଆଡ଼େ ସାଙ୍ଗମାନେ, ତାଳସଜ ଗୋଟା 10 ଟଙ୍କା। କମେଣ୍ଟରେ ଲେଖିବେ ଆପଣଙ୍କ ଆଡ଼େ କେତେ ଟଙ୍କା। ତାପରେ ମୁଁ ମାଛ ଭାଜି ଦେଇଥିଲି। ସେତିକି ବେଳେ ପିହୁ ଆସି ମୋତେ କହିଲା, "ମାମା, ବହୁତ ଭୋକ ଲାଗିଲାଣି।" ତାକୁ ମୁଁ କହିଲି, "ଆଜି ଗୋଟେ ଭଲ ନୂଆ ଜିନିଷଟେ ତୋତେ ଦେବି ଖାଇବା ପାଇଁ।" ତାପରେ ସେ ତାକୁ ନେଇ ମୁଁ ତାଳସଜ ଦେଇଥିଲି। ଦେଖି ପୁରା ବହୁତ ଖୁସି ହେଇଯାଇଥିଲା ସିଏ। ଖାଇକି କହିଲା, "ମାମା, ବହୁତ ଟେଷ୍ଟି ଲାଗୁଛି।" ସେ ଭିତରେ ପିକୁନ ବି ଉଠି ଯାଇଥିଲା। ତାକୁ ବି ନେଇ ମୁଁ ଟିକେ ତାଳସଜ ଖୋଇ ଦେଇଥିଲି। ତାପରେ ମୁଁ ରୋଷେଇ କରିବା ପାଇଁ ପଳେଇଥିଲି। ରୋଷେଇ କରିବା ଭିତରେ ଦେଖିଲି ଦୁଇ ଜଣ ଯାକ ଟିଭି ଦେଖି ବହୁତ ସୁନ୍ଦର ଭାବରେ ମସ୍ତି କରୁଛନ୍ତି। ମୁଁ ରୋଷେଇ କାମ ସାରିଲା ପରେ ଦୁଇ ଜଣଙ୍କ ସହିତ ଟିକେ ମସ୍ତି କରିବା ପାଇଁ ପଳେଇ ଆସିଥିଲି। ତାଙ୍କ ସହିତ ମୁଁ ବି ଟିକେ ଡାନ୍ସ କରିଦେଇଥିଲି। ବହୁତ ହି ଖୁସି ଲାଗୁଥିଲା ସାଙ୍ଗମାନେ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି। ତାପରେ ମୁଁ ଲଞ୍ଚ କରିବା ପାଇଁ ବସିଯାଇଥିଲି। ମାଛ ବେସରଟି ଆଜି ବହୁତ ଟେଷ୍ଟି ହେଇଥିଲା। ଖରାବେଳ ଖାଇବା ସାରି ଶୋଇ ଉଠି ଆମେ ତିନି ଜଣ ବାହାରି ଯାଇଥିଲୁ ପାର୍କ ଆଡ଼େ। ପାର୍କରେ ବୁଲାବୁଲି ସାରି ଘରକୁ ଫେରିଥିଲୁ। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।